ନମସ୍କାର, ଆଜିର ଓଡ଼ିଆ ପୁଅ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦନ, ଗୋଟେ ନୂଆ ଭିଡ଼ିଓକୁ ନେଇକି ଆଜି ମୁଁ ସ୍ୱାଗତ କରୁଛି। ଭିଡ଼ିଓଟିର କନସେପ୍ଟଟା ହେଲା, ଆଜିର ଏ ଭିଡ଼ିଓରେ ଆମେ ଛାତ୍ରମାନଙ୍କ ବିଷୟରେ କହିବା, ବିଶେଷ କରି ଯେଉଁମାନେ ପାଠ ପଢ଼ୁଛନ୍ତି। ତ ଯେଉଁ କ୍ଲାସ୍ ବି ହେଉ, ଯେଉଁ କ୍ଲାସ୍ ହେଉ ସେ ପାଠ ପଢ଼ୁଛନ୍ତି, ସ୍କୁଲ କ୍ୟାରିୟର ପାଖରୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ପାଠ ପଢ଼ିବା ଛାତ୍ର ଜୀବନରେ ଆପଣ ଯେତେବେଳେ ପାଠ ପଢ଼ୁଥିବେ, ଗୋଟେ ବହି ଧରିକି ପଢ଼ୁଥିବେ, ଆପଣଙ୍କର ମୁଣ୍ଡଟା ଅନ୍ୟ ଆଡ଼େ ବିଚଳିତ ହେଉଥିବ, ମାନେ କନସେନ୍ଟ୍ରେସନ୍ ପାୱାର ଠିକ୍ସେ ରହୁନି, ଡିସକନସେନ୍ଟ୍ରେଟ୍ ହେଉଥିବ ମାଇଣ୍ଡଟା। ତ ଆମେ ସେ କନସେନ୍ଟ୍ରେସନ୍ ପାୱାରଟା ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଏ ବିଷୟରେ ଗୋଟେ ଶ୍ଲୋକ ଆପଣଙ୍କୁ କହୁଛି, ଭଗବତ୍ ଗୀତାର ଗୋଟେ ଶ୍ଲୋକ। ସେ ଶ୍ଲୋକଟା ମୁଁ ପଢ଼ିଥିଲି। ସେ ଶ୍ଲୋକଟା ପ୍ରକୃତରେ ଆଧ୍ୟାତ୍ମିକ ଜୀବନରେ କେମିତି ଉନ୍ନତି କରିବା, କେମିତି ଭଗବାନଙ୍କର ଭକ୍ତି ଆମେ ହାସଲ କରିବା, ସେଇ ଉପରେ ସେ ଶ୍ଲୋକ ଲେଖା ହେଇଛି। କିନ୍ତୁ ସେଇ ଶ୍ଲୋକର ଅର୍ଥକୁ ଯଦି ଆମ ନିଜ ଜୀବନରେ, ଭୌତିକ ଜୀବନରେ ଉତାରିବା, ତ ଆମେ ବି ଭୌତିକ ଜୀବନରେ ସଫଳତା ପାଇବା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଭଗବତ୍ ଗୀତା ପଢ଼ନ୍ତୁ ଏବଂ ତାର ଭର୍ସ, ଶ୍ଲୋକ ଗୁଡ଼ିକୁ ପଢ଼ନ୍ତୁ, ତାର ଅର୍ଥ ବୁଝନ୍ତୁ ଏବଂ ନିଜ ଜୀବନରେ ଲଗାନ୍ତୁ। ନିଶ୍ଚିତ ଆପଣ ସଫଳତା ପାଇବେ। ସେ ଶ୍ଲୋକଟି ହେଲା, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ସାକ୍ଷ୍ୟಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସାକ୍ଷ୍ୟಂ ଆତ୍ମନିବେଦନಂ। ଏଇଟା ହେଉଛି 9 ପ୍ରକାର ପ୍ରୋସେସ୍। ଏଇ 9 ପ୍ରକାର ପ୍ରୋସେସ୍ରେ ଭକ୍ତି କଲେ ଆପଣ ଭଗବାନଙ୍କର ଭକ୍ତିକୁ ହାସଲ କରିପାରିବେ। ତ ଆମେ ଯଦି ଭୌତିକ ଜୀବନରେ ଏଇ ଜିନିଷଟାକୁ ଲଗେଇବା, ଶ୍ରବଣ କୀର୍ତ୍ତନ ବିଷ୍ଣୁ, ଏଠି ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରବଣ କୀର୍ତ୍ତନ କରିବା କଥା କହୁଛି। ଆପଣ ଯେଉଁ, ମୁଁ ଏଠି ଭୌତିକ ଜୀବନ କଥା କହୁଛି, ଆପଣ ଯଦି ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଷ୍ଟଡ଼ି ମେଟେରିଆଲ୍ ଆପଣ ନେଇ ପଢ଼ୁଛନ୍ତି, ଯେକୌଣସି କ୍ଲାସ୍ରେ ଆପଣ ପଢ଼ନ୍ତୁ, ମାନେ ପଞ୍ଚମ, ଷଷ୍ଠ, ସପ୍ତମ ପାଖରୁ ଆରମ୍ଭ କରିକି ଆପଣ ପଢ଼ନ୍ତୁ, କଲେଜ କ୍ୟାରିୟର, ସବୁ ପ୍ରଫେସନାଲ୍, ପିଏଚ୍ ଡି କଲା ପରେ ବି, ପ୍ରଫେସର, ଯେକୌଣସି ଯେଉଁ ଡିଗ୍ରୀ ବି ଥାନ୍ତୁ, ଇଞ୍ଜିନିୟରିଂ ପିଲା ଥାନ୍ତୁ, ଯେକୌଣସି ବର୍ଗର ପିଲା ଥାନ୍ତୁ, ଯେଉଁ ପାଠ ଆପଣ ପଢ଼ୁଛନ୍ତି, ଯେଉଁ ବହି ଆପଣ ପଢ଼ୁଛନ୍ତି, ଆପଣ ପଢ଼ିଲା ଆପଣ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଥିବ, ଡିସକନସେନ୍ଟ୍ରେଟ୍ ହଉ, ମାନେ ଡିସକନସେନ୍ଟ୍ରେଟ୍ ହେଉଥିବ, ତା ମାଇଣ୍ଡ ବହୁତ ବିଚଳିତ ହେଉଥିବ, ଆଡ଼େ ଯାଉଥିବ, ସିଆଡ଼େ ଯାଉଥିବ। ମୁଁ କ'ଣ ଖାଇଥିଲି, କେଉଁଠି ଶୋଇଥିଲି, କେଉଁଠି ବୁଲିଥିଲି, କେଉଁ ସାଙ୍ଗ ସହିତ ମସ୍ତି କରିଥିଲି, ମଜା କରିଥିଲି, ବିଭିନ୍ନ ପ୍ରକାର କଥା, କେଉଁ କେଉଁ କଥା ବି ମନେ ପଡ଼ିଯାଉଥିବ। ତ ସେ କଥା ଯେତେବେଳେ ଆପଣ ମାଇଣ୍ଡକୁ ଆସେ, ଆପଣ ସେ କଥାକୁ ଆପଣ ଦୂରେଇବେ କେମିତି? ମାଇଣ୍ଡକୁ ଆପଣ କନସେନ୍ଟ୍ରେସନ୍ କରିବେ କେମିତି? ଶ୍ରବଣ କୀର୍ତ୍ତନ, ଆମର ଶ୍ରବଣ ମାନେ ଆପଣଙ୍କ ଟିଚର୍ ଯେତେବେଳେ ଆପଣଙ୍କୁ ପାଠ ପଢ଼ୁଛନ୍ତି, ଆପଣ ଯେଉଁ ଅଥରାଇଜ୍ ଟିଚର୍ ପାଖରେ ଆପଣ ପାଠ ପଢ଼ୁଛନ୍ତି, ଯେଉଁ କଲେଜରେ ବି, କୋଚିଂ ସେଣ୍ଟର ଯେଉଁଠି ଆପଣ ଟିଚର୍ ଆପଣଙ୍କୁ ଯେଉଁ ପାଠ ପଢ଼ିଛନ୍ତି, ଯେତେବେଳେ ସେ ପଢ଼ଉଛନ୍ତି, ଆପଣ ପୁରା ଫୁଲ୍ କନସେନ୍ଟ୍ରେସନ୍ ସହିତ ଆପଣ ତାଙ୍କ କଥାଟାକେ ଶୁଣନ୍ତୁ। ଆପଣ କହିବା ପୂର୍ବରୁ ଆପଣ କୌଣସି କଥା ବେଶୀ କମ୍ କହିବେ, ଶୁଣିବାଟା ଅଧିକା କରନ୍ତୁ। ପୁରା ଫୁଲ୍ କନସେନ୍ଟ୍ରେସନ୍ ଆପଣ ଟିଚର୍ଙ୍କ କଥାଟା ଶୁଣିବାକୁ ଚେଷ୍ଟା କରନ୍ତୁ ପ୍ରଥମେ। ତାପରେ ଯେଉଁ ଜିନିଷ ଶୁଣିଲେ କି ପଢ଼ିଲେ, କୀର୍ତ୍ତନ। କୀର୍ତ୍ତନ ମାନେ ସେ ଡିସ୍କସ୍, ସାଙ୍ଗମାନଙ୍କ ସହିତ ସେ ବିଷୟରେ ଆପଣ ଡିସ୍କସନ୍ କରନ୍ତୁ। ଡିସ୍କସନ୍ କରିବା ଫଳରେ ଆପଣଙ୍କ ଜିନିଷଟା ଆହୁରି ବହୁତ ମନ ରହିଯିବ, ଆପଣ ପାଠ ଭିତରକୁ ସେତେ ପଶିବେ। ଏଠି ଯେମିତି କୀର୍ତ୍ତନ କରିବା, କୀର୍ତ୍ତନ କଲେ ଆପଣଙ୍କର ଭଗବାନଙ୍କ ପାଖକୁ ନିକଟତର ହେଲା ଭଳି ଲାଗିବ, ଯେମିତି ଭକ୍ତି ଏକ ଭକ୍ତିର ନିକଟତର ହେଲା ଭଳି ଲାଗିବ, ସେମିତି କୀର୍ତ୍ତନ ଆପଣ ପାଠର ଡିସ୍କସନ୍ କଲେ ପାଠ ଭିତରକୁ ଆପଣ ପଶିବାକୁ ଲାଗିବ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ତମେ ପାଦ ସେବନ, ମାନେ ଆପଣଙ୍କର ଯେଉଁ ପାଠ ବି ପଢ଼ୁଛନ୍ତି, ଯେଉଁ ଷ୍ଟଡ଼ି ମେଟେରିଆଲ୍ ଗୁଡ଼ା ପଢ଼ୁଛନ୍ତି, ସେ ଷ୍ଟଡ଼ି ମେଟେରିଆଲ୍କୁ ଇଜ୍ଜତ ଦିଅନ୍ତୁ, ତା'ର ପ୍ରେଷ୍ଟିଜ୍ କରନ୍ତୁ, ଠିକ୍ସେ ରକ୍ଷଣାବେକ୍ଷଣ କରି ରଖନ୍ତୁ, ସମ୍ମାନ ଦିଅନ୍ତୁ। ମାନେ ଆପଣଙ୍କ ଷ୍ଟଡ଼ି ମେଟେରିଆଲ୍କୁ, ପାଠକୁ ଆପଣ ସମ୍ମାନ ଦେଲେ ଆପଣଙ୍କୁ ତା ପ୍ରତି ଆସ୍ଥା ରହିବ, ପାଠଟିକୁ ପଢ଼ିବାକୁ ଆପଣଙ୍କର ଇଚ୍ଛା ହେବ। ତେଣୁ କୀର୍ତ୍ତନ ବିଷ୍ଣୁ ସ୍ମରଣ, ସ୍ମରଣ ପାଦ ସେବନ। ସ୍ମରଣ ମାନେ ଆପଣ ଯେଉଁ ପାଠ ପଢ଼ିଲେ, ଯେଉଁ ଟପିକ୍ ଉପରେ ପଢ଼ିଲେ, ଯେଉଁ କନସେପ୍ଟ ଉପରେ ପଢ଼ିଲେ ବା ଟିଚର୍ଙ୍କ ପାଖରୁ ଆପଣ ଶୁଣିଲେ, ଆପଣ ସେଇଟା ରିକଲ୍ କରନ୍ତୁ, ଯେଉଁଟାକି ସ୍ମରଣ। ରିକଲ୍ କରିଲେ ଆପଣଙ୍କର ସେ ଜିନିଷ ଗୁଡ଼ା ତାର୍କିକ ଶକ୍ତିଟା ଆପଣ ବଢ଼ିବ। ବାରମ୍ବାର ରିକଲ୍ କରନ୍ତୁ କେଉଁ ଜିନିଷଟା ଆପଣ ପଢ଼ିଲେ। ଆଉ ଆମେ ହଠାତ୍ ଗୋଟେ ଜିନିଷ ପଢ଼ି ସାରିଲା ପରେ ଆମେ ପଳେଇ ଯାଉ, ଫଟକି ପଳେଇ ଆଉ ଗୋଟେ କାମ କରିଦେଉ। ଆମେ ବୁଲିବାକୁ ପଳାଉ, ସାଇକେଲ ନେଇ ବୁଲିବାକୁ ପଳାଉ କି ଗାଡ଼ି ନେଇ ବୁଲିବାକୁ ପଳାଉ କି କୁଆଡ଼େ ଖାଇବାକୁ ପଳାଉ କି ଅନ୍ୟ କେଉଁ କାମରେ ପଳେଇ ଯାଉ। ନାହିଁ, ଆପଣ ପଢ଼ିବାର 10-15 ମିନିଟ୍ ପର୍ଯ୍ୟନ୍ତ ଆପଣ ସାଇଲେଣ୍ଟ ହୁଅନ୍ତୁ ଏବଂ ସାଇଲେଣ୍ଟ ହେବାର 10 ମିନିଟ୍, 10-15 ମିନିଟ୍ ଯେଉଁ ସାଇଲେଣ୍ଟ ହେବେ, ସେ ସାଇଲେଣ୍ଟ ଭିତରେ ଆପଣ ଯାହା ପଢ଼ିଛନ୍ତି ତାକୁ ରିକଲ୍ କରନ୍ତୁ। ରିକଲ୍ କଲେ ଆପଣ କ'ଣ ପଢ଼ିଛନ୍ତି ସେଗୁଡ଼ା ସବୁ ମନେ ପଡ଼ିବା ସହିତ ଆପଣଙ୍କ ତାର୍କିକ ଶକ୍ତି ବଢ଼ିବ ଏବଂ ଆପଣ କେଉଁଟା କେଉଁଟା ଭୁଲ ଜାଣିପାରୁନାହାନ୍ତି, ସେ ଜିନିଷ ଉପରେ ଆପଣଙ୍କର ସେ ଜିନିଷ ଗୁଡ଼ା ଆପଣ ସଂଶୋଧନ କରି କରିବା ପାଇଁ ଆପଣ ଟିଚରଙ୍କ ସହାୟତା ବି ନେଇପାରିବେ। ତ ଆପଣ କେତେ ପାଦ ଅର୍ଚ୍ଚନଂ ବନ୍ଦନಂ ସାକ୍ଷ୍ୟಂ ଦାସ୍ୟಂ ଆତ୍ମନିବେଦନಂ। ମାନେ ଏଠି ଏଇ ଯେଉଁ ଜିନିଷ ଗୁଡ଼ା କହିଛି, ଏଇଟା କମ୍ପ୍ଲିଟ୍ ଡେଡିକେସନ୍। ଆପଣ ଯେଉଁ ବି ପାଠ ପଢ଼ୁଛନ୍ତି, ଆପଣ ଇଞ୍ଜିନିୟରିଂ କରନ୍ତୁ, ପିଏଚଡି କରନ୍ତୁ, ସ୍କୁଲିଂ କ୍ୟାରିୟର ଥାଉ, କଲେଜ କ୍ୟାରିୟର ଥାଉ, ଯେଉଁ କମ୍ପ୍ଲିଟ୍ ଡେଡିକେସନ୍, ମାନେ ଆପଣ ଶୟନ ସପନ ଜାଗରଣ ଟୋଟାଲ୍ କମ୍ପ୍ଲିଟ୍ ଡେଡିକେସନ୍ ଯଦି ଆପଣ ଆପଣଙ୍କ ପାଠ ପ୍ରତି ଦେବେ, ତ ନିଶ୍ଚିତ ଏଥିରେ ସଫଳତା ହାସଲ କରିବେ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।